ଆଜ୍ଞା ଅଶ୍ୱିନୀ କୁମାର ଗାଡ଼ି ଘର କେଉଁଠି? ଘର ରହୁନି ରାଜକନିକା ଥାନା। କ'ଣ ଘଟଣା ହେଇଛି? ଆଜ୍ଞା ଜୁଲାଇ 25 ଦିନ ମୋ ଗାଁର ଆମ ପଞ୍ଚାୟତର ଗୋପାଳପୁରର ଗୋଟେ ପିଲା ଥାନା ଅଧିକାରୀ ଡାକିଥିଲେ, ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ ଯାଇଥିଲି। ଯିବା ମଧ୍ୟରେ କମ୍ ସେ କମ୍ ଟାଇମ୍ 12:10 ସମୟରେ ଥାନା ଭିତରକୁ ପଶୁଛୁ, ଥାନା ଅଧିକାରୀ ଗାଳି ଦେଉଛନ୍ତି କି ପ୍ରଷ୍ଟିଚ୍ୟୁଟ୍ ଲେଡ଼ି ବିଭିନ୍ନ ରକମ ଗାଳି ପାଖରେ ଥିଲେ। ମୋ ଡ୍ୟାସ୍ ବାଳ ପାଖରେ ଥିଲେ ତାକୁ ଭଙ୍ଗଳା କରିକି ବାଡ଼େଇଥାନ୍ତି, ବିଭିନ୍ନ ରକମ କଥା ଗାଳି ଦେଉଥିଲେ। ସେପର୍ଯ୍ୟନ୍ତ ମୁଁ ଜାଣିନଥିଲି କାହାକୁ ଗାଳି ଦେଉଛନ୍ତି, ସାର୍ କାହାକୁ ଗାଳି ଦେଉଛନ୍ତି ମୁଁ ଜାଣିନି। ଯେତେବେଳେ ନାଁ ଧରିକି କହିଲେ କି ପଣ୍ଡାକୁ ଆସିକି ପଚାରିଲେ କି ସାର୍ କ'ଣ ହେଇଛି, ସେ କହିଲେ କି ସୁଜାତା ବାରିକ ପ୍ରଷ୍ଟିଚ୍ୟୁଟ୍ ଲେଡ଼ି ଯଦି ଏଇଠି ଥାଆନ୍ତି ତାକୁ ମୁଁ ଥାନାରେ ବାଡ଼େଇଥାନ୍ତି। ସେଠୁ ମୁଁ ଜାଣିଲି ଅପାକୁ ଗାଳି ଦେଲି। ଅପାଙ୍କୁ ଫୋନ୍ କରିକି ଜଣାଇଲା ପରେ ଆମର ସେଇଟା ସୁପରଭାଇଜର ଯେଉଁ ସାର୍ ଯାଇଥିଲେ, ଆମର ଡିଏସ୍ପି ସାର୍ ଯାଇଥିଲେ, ତାଙ୍କୁ ମୁଁ ସତ୍ୟ ଘଟଣାଟା କହିବାରୁ ତାପରେ ଏସ୍ପି ସାର୍ଙ୍କୁ ବି ସେଇ କଥା କହିଲି, ଆମର ଆଇଜି ସାର୍ଙ୍କୁ କହିଲି। କହିବା ଆଜି ଦିନ 2ଟା ଖଣ୍ଡ ବେଳେ ସେ ଭଣଜାର ଗୋଟେ କାମ ଥିଲା ବ୍ଲକରେ, ମୁଁ ସେଥିପାଇଁ ଯାଇଥିଲି। ଯିବା ଭିତରେ ଆମକୁ ସବୁ ପ୍ରଫେସନ ମଲ୍ଲିକ ତା ଭାଇ 2 ଜଣ ଡାକିଲେ, ଠିକ୍ ବସ ଭାଇ ଏଡୁକେସନ୍ ଗଲୁ। ଆମେ ତାଙ୍କ ଘର କଥା ହେଲେ, ହାତପତ ମିଳିଲେ, ସବୁ କଲେ। ଆମେ ଜାଣିନୁ ତାଙ୍କର ଉଦ୍ଦେଶ୍ୟ କ'ଣ। ତାପରେ ଏମିତି ଯୁକ୍ତିତର୍କ କରୁ କଥା କରୁ ଲାଷ୍ଟକୁ ତା ଭାଇ ବ୍ଲକ ପାଖରେ ମାଇଲା ଯେତେବେଳେ ମୁଁ କହିଲି ରାଜକନିକା ବ୍ଲକ ମାଇଲା ଯେତେବେଳେ ମୁଁ କହିଲି କ'ଣ ସମୟ କେତେଟା? ସମୟ ସେତେବେଳେ 2:10-15 ସେଠୁ ଆମ ଲହୁଣୀ ଛକରେ ଆସିକି ଆମେ ଛିଡ଼ା ହେଇଛୁ, କଥା ହେଉଛୁ। ପିଲା କହିଲେ ତାକୁ ପଚାରିବା କ'ଣ ପାଇଁ ମାଇଲା, ତାକୁ ଅଟକା ହେଲା ପଚାରିବା ପାଇଁ। ସେଠି ତା ସାଙ୍ଗରେ ଆଉ ଗୋଟେ ପିଲା ଆସିଥିଲା, ତା ନାଁ ବାପା ନାଁ ହେଉଛି ସୁନୀଲ ମଲ୍ଲିକ, ଆଉ ତା ନାଁ ହେଉଛି ବାପି ବୋଲି ତାକୁ ଡାକିଲା। ସେ କହିଲା କାହିଁକି ମୋ ଭାଇକି ତୁ ଇଏ କରୁଛୁ, କାହିଁକି ଆଇଏସି ବିରୁଦ୍ଧରେ ଯାଉଛୁ, ତୁ ଜାଣିନୁ ଖରାପ ଭାଷା କରି ମଧ୍ୟ କହିଲେ। ଆମର ସେ ବନ୍ଧୁ ଆଇଏସି ବିରୁଦ୍ଧରେ ତୁ ଯାଇଥିଲୁ ଏଠିକୁ ଭୁବନେଶ୍ୱର ସୁଜାତା ବାରିକ ସାଙ୍ଗେ ଯାଇଥିଲୁ, ଏଇଭଳି ଆଜ୍ଞା କହି ପଛପଟେ ଗୋଟେ ଟେକା ଉଠେଇକି ବଡ଼ ଇଟାଟେ ମୋ ମୁଣ୍ଡକୁ ମାରିଛି। ଯେହେତୁ ମୁଁ ବର୍ତ୍ତମାନ ମେଡ଼ିକାଲ ସେଠି କଲିକାରେ ଟ୍ରିଟମେଣ୍ଟ ହେଲି, କଲିକାରୁ ମୋତେ ଜେଜାବାଇ ରେଫର୍ କରିଛନ୍ତି। ମୁଁ ବର୍ତ୍ତମାନ ଆପଣ ଅଭିଯୋଗ କାହାକୁ କରୁଛନ୍ତି? ଅଭିଯୋଗ ଆମେ ଏସ୍ପି ସାର୍ଙ୍କୁ ଅଭିଯୋଗ କରୁଛୁ କି ଆମକୁ ଉଚିତ ନ୍ୟାୟ ଦିଅନ୍ତୁ। ଆପଣଙ୍କୁ କିଏ ଆକ୍ରମଣ କଲେ? ଆକ୍ରମଣ କରୁଛନ୍ତି ପ୍ରଫେସର, ତା ଭାଇ ଆଉ ବାପି ମଲ୍ଲିକ, ଏ 3 ଜଣ ଆକ୍ରମଣ କରୁଛନ୍ତି। ଆଗରୁ କ'ଣ ଶତ୍ରୁତା ଥିଲା ଆପଣଙ୍କର? ତାଙ୍କ ସାଙ୍ଗେ କିଛି ସେଭଳି ଆମର ନଥିଲା। ଆପଣ ଏବେ କ'ଣ ଚାହୁଁଛନ୍ତି? ସେ ଚାହୁଁଛନ୍ତି ସେ କହିଲେ କି ଆଇଏସି ବିରୁଦ୍ଧରେ କାହିଁକି କରୁନ। ଆଇଆଇସିଙ୍କ ନାଁ କ'ଣ? ଆଇଏସି ସଞ୍ଜୟ କୁମାର ମଲ୍ଲିକ, ରାଜକନିକା ଥାନାରେ ବର୍ତ୍ତମାନ। ସେ ଆପଣଙ୍କ ଆଇଆଇସିଙ୍କ ଆଗରେ ମାଇଲେ? ଆଇଏସି ନଥିଲେ ସେଠି, ଆଇଏସିଙ୍କ ବିରୁଦ୍ଧରେ କାହିଁକି କରୁନ। କିଏ କହିଲା? ପ୍ରଫେସର ମଲ୍ଲିକ ଆଉ ତା ଭାଇ। ତାପରେ ମୋତେ ଟିକେ ଇଟାଟା ଉଠେଇକି ମାରିଛନ୍ତି। କିଏ ମାଇଲା ଆପଣ? ସେ ଇଟାଟା ଉଠେଇ ମାଇଲା କିଏ? ପ୍ରଫେସର ବଡ଼ ଭାଇ ଯିଏ ବଳରାମ ମଲ୍ଲିକ, ସେଇ ମାଇଲେ। ଆଜ୍ଞା। ମାରିଲା ପରେ ଆପଣ ଅଚେତ ହେଇ ପଡ଼ିଗଲେ? ଅଚେତ ହେଇକି ପଡ଼ିଗଲେ। ସେ ସେଠୁ ଗାଡ଼ି ଭାବିକି ପଳେଇଲେ। ସୁଜାତା ମ୍ୟାଡ଼ାମ୍ ନାଁ ଯେତେବେଳେ ଧଇଲେ ଆପଣ ସେତେବେଳେ ତାଙ୍କୁ କ'ଣ କହିଲେ? ମୁଁ ସେତେବେଳେ କହିଲି, ମୁଁ କହିଲି ଦେଖନ୍ତୁ ଆଜି ସୁଜାତା ବାରିକ ଗାଳି ଦେଇଛି ବୋଲି ତୁମେ କହୁଛ ତା ବିରୁଦ୍ଧରେ କାହିଁକି କରୁ, କାଲି ଯଦି ତୁମ ମାଆ ବି ଯଦି ଆସେ ତାକୁ ଯଦି ଗାଳି ଦେଇ ମୁଁ ଶୁଣିକି କୌଣସି ବିରୋଧ ରହିବି କି? ନିଶ୍ଚିତ ମୁଁ ତାଙ୍କ ବିରୁଦ୍ଧରେ ଯିବି। କ'ଣ ପାଇଁ ଗୋଟେ ମହିଳାକୁ ଗାଳି ଥାନାରେ ଏଭଳି ଗାଳି ବୋଲ କିଏ କଲା? ଗାଳି ବୋଲ କିଏ କରିଥିଲା? ଆଇଏସି ସଞ୍ଜୟ କୁମାର ମଲ୍ଲିକ। Pure Report, Chanchulya News.